ମହାପ୍ରଭୁଙ୍କର ପର୍ଯ୍ୟାୟକ୍ରମେ ଚିକିତ୍ସା ପଦ୍ଧତି ଚାଲିଛି, ଅନବସର ଗୃହରେ ଗୋପନୀୟ ସେବା ଚାଲିଛି ଅଙ୍ଗ ଲାଗି ସେବକମାନଙ୍କ ଦ୍ୱାରା। ପଞ୍ଚମୀ ଦିନ ଫୁଲୁରି ତେଲ ଲାଗି ହେଇଥିଲେ, ତାପରେ ତିନି ଦିନ ବ୍ୟାପୀ ମହାପ୍ରଭୁଙ୍କୁ ଓଷ ଲାଗି କରାଯାଇଥିଲା। ଔଷଧର ଅପଭ୍ରଂଶ ହେଲା ଓଷ, ତେଣୁ ଓଷ ଲାଗି ପରେ ମହାପ୍ରଭୁ ସାମୟିକ ସୁସ୍ଥତା ଲାଭ କଲେ। ତାପରେ ମହାପ୍ରଭୁଙ୍କର ଆଜି ହେଉଛି ଦଶମୀ ତିଥି, ଆଜି ଆୟୁର୍ବେଦରୁ ପ୍ରସ୍ତୁତ ହେଇଥିବା ଦଶମୂଳ ମୋଦକ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ପ୍ରେରଣ କରାଯିବ। ଲଘୁ ପଞ୍ଚମୂଳ ବୃହତ ପଞ୍ଚମୂଳକୁ ଚୂର୍ଣ୍ଣ କରି ସେଥିରେ ଖୁଆ ସର ବୃତ ଶର୍କରା ଇତ୍ୟାଦି ମିଶ୍ରିତ କରି ଗୋଟେ ଦିବ୍ୟ ଔଷଧି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହେଇକିରି ଆଜି ଶ୍ରୀମନ୍ଦିରକୁ ଆସିବ ଏବଂ ମହାପ୍ରଭୁ ସେ ମୋଦକ ସେବନ କଲା ପରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ। ଏବଂ ଆଜିର ନୀତିକାନ୍ତି ଯାହା ରହିଛି, ଆଜି ମହାପ୍ରଭୁ ଚକା ବିଜେ ହେବେ। ଚକା ବୈଠି ପରେ ଶୋଭା ତହିଁକି କି ଉପମା ଦବା ବୋଲି କୁହାଯାଇଛି, ତେଣୁ ଚକା ଉପରେ ମହାପ୍ରଭୁ ବିରାଜମାନ କରିବେ। ଯେତେବେଳେ ଭକ୍ତମାନେ ଏଇ ଚକା ଉପରେ ବସିବାର ମହାପ୍ରଭୁଙ୍କୁ ଗୋଟିଏ ଦିନ ଦର୍ଶନ କରିବାର ସୁଯୋଗ ଲାଭ କରିଥାନ୍ତି, ତାହା ହେଲା ନବଯୌବନ ଦର୍ଶନ ବା ଉଭା। ତେଣୁ ଏ ବର୍ଷ ଅନେକ ନୀତିକାନ୍ତି ରହିଥିବାରୁ ଗୋଟିଏ ଦିନରେ ନବଯୌବନ ଏବଂ ଶ୍ରୀଗୁଣ୍ଡିଚା ପଡୁଥିବାରୁ ଭକ୍ତମାନେ ଏ ଦର୍ଶନରୁ ବଞ୍ଚିତ ହେବେ। ତେଣୁ ମହାପ୍ରଭୁ ଚକାରେ ବିରାଜମାନ କରିବେ ଆଜି ଦିନ ଠାରୁ ଅଣସର ଘର ଭିତରେ। ତାପରେ ଖଡ଼ି ପ୍ରସାଦ ବିଜେ, ଏକାଦଶୀ ତିଥିରେ ଘଣ୍ଟ ଘଣ୍ଟା ବାଦ୍ୟ ଇତ୍ୟାଦି ବାଜିବ। ମହାପ୍ରଭୁ ସମ୍ପୂର୍ଣ୍ଣ ଯେହେତୁ ସୁସ୍ଥତା ଅନୁଭୂତ ହେଉଛନ୍ତି, ତେଣୁ ଦିନକୁ ଦିନ ମହାପ୍ରଭୁ ସୁସ୍ଥ ହେଇକିରି ନବଯୌବନ ଲାଭ କରିବେ। ଏବଂ ଗଜପତିଙ୍କ ନିକଟକୁ ଯେତେବେଳେ ବାର୍ତ୍ତା ଯିବ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ, ତାପରେ ଗଜପତି ମହାରାଜା ନିର୍ଦ୍ଦେଶ ଦେବେ ଅବିଳମ୍ବେ ନବଦିନାତ୍ମକ ଘୋଷଯାତ୍ରାର ପ୍ରସ୍ତୁତି ଆରମ୍ଭ କର, ତାପରେ ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭ ହବ। ଆଜ୍ଞା, ଏହାର ଦଶମୂଳତା ତ ପ୍ରସ୍ତୁତି ଆରମ୍ଭ ହେଇଥାଏ ମାସ ପୂର୍ବରୁ ଆମର ହେଇଥାଏ, କାରଣ ଜିନିଷପତ୍ର ସଂଗ୍ରହ କରିବାରେ ମାସ ଲାଗି ଯାଇଥାଏ। ସ୍ନାନ ପୁଣ୍ୟ ପରଠୁ ଏହାଠାକୁ ସଂଗ୍ରହିତ ଦଶମୂଳି ଯେଉଁ ଅଛି ତାକୁ ଶୁଖା ହୁଏ, ଶୁଖା ହେଇକି କୁଟା ହୁଏ, କୁଟା ହେଇକି ଯେଉଁ ଜିନିଷଟା ପ୍ରସ୍ତୁତ ହୁଏ ତାକୁ ଆଜି ପାଖ କରାହେଇକି ଦିଆହୁଏ। ଜିନିଷଟାକୁ ଆଗ ଯେଉଁ ଗୁଣ୍ଡଟା ହେଇଥାଏ ତାକୁ ସିରା ପ୍ରସ୍ତୁତ କରାହୁଏ, ସିରା ପ୍ରସ୍ତୁତ ହେଇକି ତା ଦେହରେ ପଡ଼େ, ତା ଦେହରେ ଖୁଆ ପଡ଼େ, ସର ପଡ଼େ, ମହୁ ପଡ଼େ, ମହୁ ଏକ ବର୍ଷ ହେଲା ପରେ ତାକୁ ମୋଦକ ପ୍ରସ୍ତୁତ କରାହୁଏ। କାରଣ ଏଇ ଭିତରେ ଦଶଟି ଗଛର ଚେର, ଛାଲି, ମୂଳ, ପତ୍ର ଏଗୁଡ଼ାକ ବ୍ୟବହାର ହୋଇଥାଏ, ଯେମିତିକି ବେଲ, କମ୍ଭାରୀ, ଶାଳପନ୍ନୀ, କୁଷ୍ଠପନ୍ନୀ, ଅଙ୍କରାନ୍ତି ଏହିପରି କେତେ ଜିନିଷ ଅଛି। ଆଜ୍ଞା, ମୁଁ ଯେତେବେଳେ ବ୍ରତ ହେଇଥିଲି 2000 ମସିହାରେ ସେବେଠୁ ମୋର ଜେଜେମାଙ୍କୁ ସାହାଯ୍ୟ କରି ଆସିଥିଲି। 2018 ମସିହାରେ ଯେତେବେଳେ ମୋର ଜେଜେମା ଏକ୍ସପାୟାର କଲେ ସେତେବେଳେ ନିଜେ କରିବା ଆରମ୍ଭ କଲି। କେତେ ବଡ଼ ସେବା ପ୍ରସ୍ତୁତ ତ ଆଜ୍ଞା ସେତେବେଳୁ ତ ଜେଜେମାଙ୍କ ସାହାଯ୍ୟ କରି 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 ସବୁ ଶିଖିଛି, ଆଉ ଏବେ ନିଜ ଉପରେ ଭାର ହେଲା ପରେ ଜଣାପଡ଼ୁଛି ଯେ କେତେ ମାନେ ଏଇଟା ଜଣଙ୍କ ହାତରେ ହବନି, ଆବଶ୍ୟକତା ସମସ୍ତଙ୍କର ହିଁ ଦରକାର ପଡ଼ିଥାଏ। ଆଉ ଚାଲିଛି, ଆମେ ଖାଲି ମାଧ୍ୟମ, ଭଲ ହବା ଲୋକ ସିଏ ଖୁସି ହିଁ କରୁଛନ୍ତି ଜିନିଷ। ସେଇଟା ତ ଆଜ୍ଞା କହି ହବନି, ମାନେ ବର୍ଣ୍ଣନା କରିବା ବହୁତ କଷ୍ଟ, କାରଣ ତାଙ୍କ ପାଖକୁ ଆସନ୍ତି ସମସ୍ତେ, ସବୁଆଡୁ ଆସନ୍ତି, ଭଲ ସୁସ୍ଥ ହବା ପାଇଁ କହିବା ପାଇଁ ଆସନ୍ତି, ତାଙ୍କୁ ସୁସ୍ଥ କରିବା ଦାୟିତ୍ୱ ଆମକୁ ଦିଆଯାଇଛି। ତ ଆମେ ସେଇ କଥାଟା ବହୁତ ବଡ ସୌଭାଗ୍ୟର କଥା ଏଇଟା। ଏଇଟା ଆଜ୍ଞା ହୁଏ ଦଶମୀ ଦିନ ଆମେ ମଧ୍ୟାହ୍ନ ଧୂପ ପରେ ନେଇକିରି ଗାତରେ ହସ୍ତାନ୍ତର କରିଥାଉ।